ଆପଣଙ୍କ ପରିଚୟ ହେଲା ରେଡ଼ି रेडी चलो ଆପଣଙ୍କ ପରିଚୟ ମୋ ନାଁ ହେଉଛି ରାମଜିତ ହେମ୍ରମ ମୁଁ କନ୍ଧାର ଗ୍ରାମ ପଞ୍ଚାୟତର ବାସିନ୍ଦା ଜଣେ। କେତେ ବର୍ଷ ହେଲାଣି ଏଠି ରହୁଛନ୍ତି? ଆମେ ତ ଯେତେ ବର୍ଷ ହେଲାଣି ଏଠି ଅଛୁ। ଆମର ବାପା ଆମେ ଅଛୁ, ଆମ ପିଲା ଛୁଆ ବି ଅଛନ୍ତି। ତେଣୁ କରିକି ଆମର ଦାବିଟା ହେଉଛି ଆପଣଙ୍କ ସମସ୍ୟା କ'ଣ ରହୁଛି ବର୍ତ୍ତମାନ? ସମସ୍ୟା ବହୁତ ପ୍ରକାର ବହୁତ ଲୋକ ଏଠି ସମାଧାନ କରିଛନ୍ତି। କ'ଣ ସମସ୍ୟା ହେଉଛି ବର୍ତ୍ତମାନ ଆମର ଏଇ 200 ଫୁଟିଆ ରୋଡ଼। 200 ଫୁଟିଆ ରୋଡ଼କୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନେଇକି ଆସୁଛନ୍ତି 2017 ମସିହାରେ ଯେଉଁ ନକ୍ସାଟା ଥିଲା ସେଇ ନକ୍ସାରେ ରାସ୍ତାଟା ନ ନେଇକି ବର୍ତ୍ତମାନ ଆମର ଗାଁ ଭିତରେ ଦେଇକି ରାସ୍ତାଟା ନେବାକୁ ଚାହୁଁଛନ୍ତି। କ'ଣ ଚାହୁଁଛନ୍ତି? ଗାଁ ଭିତରେ ନେଲେ ଗାଁର ଅସୁବିଧା କ'ଣ ହେବ? ଗାଁ ଭିତରେ ଦେଇକି ନେଲେ ଗାଁର ପ୍ରବଳ ଅସୁବିଧା, କାହିଁକିନା ଏଠି ଆମେ ସବୁ ଗରିବ ଶ୍ରେଣୀ ଲୋକ ଗୁଡ଼ା ଅଛନ୍ତି, ସବୁ ଯାକ ଆଦିବାସୀ ଜନଜାତିର ଲୋକ ଅଛନ୍ତି। ଜାଗାଟା ଭୂମିହୀନ ସମସ୍ତେ ଅଛନ୍ତି। ଜାଗାଟା ହେଉଛି ଜଙ୍ଗଲ ଜମି, କାରଣ ଆଦିବାସୀ ଲୋକଙ୍କର ଜଙ୍ଗଲ ଜମି ଉପରେ ଅଧିକାର ରହିଆସୁଛି, ଆଗକୁ ବି ଅଛି। ତେଣୁକରି ଆଜିକା ଡେଟ୍ରେ ସରକାର ରାତାରାତି କିଛି ନିୟମ ଚେଞ୍ଜ କରିକି ନକ୍ସା ଚେଞ୍ଜ କରିକି ଆଦିବାସୀ ଲୋକଙ୍କୁ ମ୍ୟାକ୍ସିମମ୍ ଜାଗାରେ ସେ ଟାର୍ଗେଟ୍ କରୁଛନ୍ତି। ଯେଉଁ ଜାଗାରେ ଆଦିବାସୀ ଲୋକ ଅଛନ୍ତି ସେଠିକି ରାସ୍ତା ବନାଉଛନ୍ତି, ଯେଉଁଠିକି ଆଦିବାସୀ ଲୋକମାନେ ଅଛନ୍ତି ସେଠିକି ପ୍ଲାଣ୍ଟ ବନାଉଛନ୍ତି, ଯେଉଁଠିକି ଆଦିବାସୀ ଲୋକମାନେ ଅଛନ୍ତି ସେଠିକି ଡ୍ୟାମ୍ ବନାଉଛନ୍ତି। ଆଦିବାସୀ ଲୋକଙ୍କୁ କେତେ ଦିନ ଏମିତି ହଇରାଣ କରୁଛନ୍ତି ଏ ଜିନିଷଟା ଆମେ ବି ଜାଣିଛୁ। ଆପଣ କ'ଣ ରଖିବେ? ସରକାରଙ୍କ ପାଖରେ ଦାବି କ'ଣ ରଖିବେ? ବର୍ତ୍ତମାନ ବଡ଼ ସମସ୍ୟା ଯେଉଁ ରାସ୍ତା ସମସ୍ୟା ରହୁଛି, ରାସ୍ତା ଯଦି ଗାଁ ଭିତରୁ ଗଲା ଗାଁଟା ନିହାତି ଭାଙ୍ଗିବାକୁ ପଡ଼ିବ। ତ ସେ ଗାଁକୁ ନେଇକି ଆପଣ ସ୍ଥାୟିତ୍ୱକୁ ନେଇକି କ'ଣ ସରକାରଙ୍କ ପାଖରେ ଅନୁରୋଧ ରଖିବେ, ଦାବି ରଖିବେ? ଦେଖନ୍ତୁ ଆଗକୁ ଇଲେକ୍ସନ୍ ଅଛି, ଯଦି ସରକାର ଆମ କଥା ନ ଶୁଣନ୍ତି ତାହେଲେ ଆମେ ଟୋଟାଲି ଭୋଟ୍ ପର୍ଯ୍ୟନ୍ତ କାହିଁକିନା ଆମର ଘର ଦ୍ୱାର ରହିବନି, ଆମର ଜୀବନ ଜୀବିକା ହିଁ ରହିବନି, ତ ଆମେ ଭୋଟ୍ ଦେଇକି ଆମର ଫାଇଦା କ'ଣ? ଆମେ ଯେଉଁ ଲୋକକୁ ଭୋଟ୍ ଦେଇକି ଗାଦିରେ ବସାଉଛୁ ସେଇ ଲୋକ ହିଁ ଯଦି ଆମକୁ ଲାଷ୍ଟରେ ମାରୁଏ ତାହେଲେ ଆମେ କାହିଁ ବୋଲୁ? ଆଉ ଭୋଟ୍ ତ ଦେବୁନୁ, ଏଇ ରାସ୍ତା ବି ଆଗକୁ ବଢ଼ିବାକୁ ଦେବୁନୁ, ଆମ ଘର ଦ୍ୱାର ଭାଙ୍ଗିବାକୁ ଆମେ କେବେ ବି ଦେବୁନୁ। ଆମର ଜୀବନ ଯିବ ପଛେ ତଥାପି ଆମେ ପଛକୁ ହଟିବୁ ନାହିଁ। ହଁ, ଆମର ଲାଶ ଉପରେ ଯଦି ବୁଲଡୋଜର ନେଇକି କାମ କରିବେ ସରକାର ତାହେଲେ କାମ କରିବେ, ଆମେ ଜୀବନ ଦେଇଦେବୁ ତଥାପି ଆମେ ଘର ଭାଙ୍ଗିବାକୁ ଦେବୁ ନାହିଁ। ସ୍ଲୋଗାନ ଦେଉନ।